পালা শর্ট নিয়ে হবে। ଗଣଗ୍ରାମର ଗତକାଲି ଜଣେ ସ୍ଥାନୀୟ ଯୁବକ କରୋନା ପଜିଟିଭ ଚିହ୍ନ ରହିଛନ୍ତି। ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ପଞ୍ଚାୟତ ତରଫରୁ ଆଗାମୀ 5 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରୁଛୁ ପଞ୍ଚାୟତରୁ। ଏବଂ ଲୋକମାନଙ୍କ ପାଖରେ କେମିତି ଯେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚିପାରିବ, ଘର ଘର ବୁଲି ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ବା ସ୍ୱାସ୍ଥ୍ୟ କର୍ମୀ ସେମାନେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବାକୁ ଆମେ ସବୁ ଚେଷ୍ଟା ପଞ୍ଚାୟତ ତରଫରୁ କରିଛୁ। ଯେହେତୁ ଆମ ନିଜ ପିଲା ତୁମକୁ ଏଥିପାଇଁ ଇଏ କରାଯାଉଛି, ତୁମେ ଆଗରୁ ଦେଖିବା କ'ଣ ଅଧରା ଜିନିଷ କାରବାର କରନି।